ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି 25 ଅଗଷ୍ଟ ସୋମବାର। ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖିବେ, କାରଣ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିନେବା। ଆଜିର ପ୍ରଥମ ଖବର, ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ବୈଠକ। ଆଜି ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସମ୍ପର୍କିତ ବୈଠକ ଅନୁଷ୍ଠିତ ହେବ। ଜିଲ୍ଲା କଂଗ୍ରେସ ସଭାପତି ଚୟନ ପାଇଁ ଆରମ୍ଭ ହେବ କସରତ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ବୈଠକରେ ଅଧ୍ୟକ୍ଷତା କରିବେ। ବୈଠକରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ କେସି ବେଣୁଗୋପାଳ ମଧ୍ୟ ଯୋଗଦେବେ। ତେବେ ଏହି ବୈଠକରେ ଯୋଗଦେବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ବଲ୍ଲୁ ପ୍ରମୁଖଙ୍କୁ ଦିଲ୍ଲୀ ଡକରା ଆସିଛି। ଏହା ସହିତ ସଂଗଠନ ସୃଜନ ପାଇଁ ଏଆଇସିସି ପକ୍ଷରୁ ନିଯୁକ୍ତ ପାଇଥିବା 35 ଜଣଙ୍କ ପର୍ଯ୍ୟବେକ୍ଷକ ମଧ୍ୟ ବୈଠକରେ ରହିବେ ବୋଲି ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ର ଗିରଫ। ବେଟିଂ ରାକେଟରେ ସମ୍ପୃକ୍ତ ଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଶନିବାର କର୍ଣ୍ଣାଟକର କଂଗ୍ରେସ ବିଧାୟକ କେସି ରବୀନ୍ଦ୍ରଙ୍କୁ ସିକିମରୁ ଗିରଫ କରାଯାଇଛି। ବୀରେନ୍ଦ୍ରଙ୍କୁ ଗିରଫ କରିବା ପାଇଁ ଇଡି ପକ୍ଷରୁ ବିଗତ 2 ଦିନ ମଧ୍ୟରେ ସିକିମ, କର୍ଣ୍ଣାଟକ, ରାଜସ୍ଥାନ, ମହାରାଷ୍ଟ୍ର ଓ ଗୋଆର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବୀରେନ୍ଦ୍ରଙ୍କ ନିକଟରୁ 12 କୋଟି ନଗଦ ଟଙ୍କା, 6 କୋଟିର ସ୍ୱର୍ଣ୍ଣ ଅଳଙ୍କାର, 10 କିଲୋ ରୂପା ଅଳଙ୍କାର ଏବଂ 1 କୋଟି ଟଙ୍କାର ବିଦେଶୀ ମୁଦ୍ରା ଜବତ କରାଯାଇଛି। ଭିଆଇପି ନମ୍ବର ଥିବା 3ଟି ଦାମୀ କାର ଏବଂ ଏକାଧିକ ବହୁରାଷ୍ଟ୍ରୀୟ କାସିନୋ ସଦସ୍ୟତା କାର୍ଡ ମଧ୍ୟ ଜବତ କରାଯାଇଛି। ଇଡି ପକ୍ଷରୁ ବୀରେନ୍ଦ୍ରଙ୍କ 17ଟି ବ୍ୟାଙ୍କ ଆକାଉଣ୍ଟ ଓ 2ଟି ଲକରକୁ ମଧ୍ୟ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ଯୋଜନା। ଭାରତର ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରୁଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ସଫଳତାର ସହ ଚନ୍ଦ୍ରଯାନ-3କୁ ସଫଳ ଅବତରଣ କରାଇବା ପରେ 2040 ମସିହା ସୁଦ୍ଧା ଚନ୍ଦ୍ର ପୃଷ୍ଠକୁ ମହାକାଶଚାରୀ ପଠାଇବା ପାଇଁ ଯୋଜନା କରୁଛି ଭାରତ। ଶନିବାର ଜାତୀୟ ମହାକାଶ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2035 ସୁଦ୍ଧା ଭାରତର ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଆମେରିକାକୁ ବନ୍ଦ ହେବ ଡାକ ସେବା। ଚଳିତ ମାସ 25 ତାରିଖରୁ ଆମେରିକାକୁ ଡାକ ସେବା ବନ୍ଦ କରିବା ପାଇଁ ନିମନ୍ତେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ବିରୋଧରେ ଯେଉଁ 50% ଆମଦାନୀ ଶୁଳ୍କ ଲାଗୁ କରିଛନ୍ତି, ତାହାର ପ୍ରତିବାଦରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଡାକ ବିଭାଗ କୁହାଯାଇଛି। ଅଗଷ୍ଟ 29 ତାରିଖରୁ ଆମେରିକାରେ ପଠାଯାଉଥିବା ପ୍ରତ୍ୟେକ ସାମଗ୍ରୀ ଉପରେ ନିର୍ଦ୍ଧାରିତ ଶୁଳ୍କ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଅବଶ୍ୟ 100 ଆମେରିକା ଡଲାର ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଉପରୁ ଛାଡ଼ କରାଯିବ। ଯେଉଁ ସଂସ୍ଥା ଇଣ୍ଟରନ୍ୟାସନାଲ ପୋଷ୍ଟାଲ ନେଟୱାର୍କ ଜରିଆରେ ଆମେରିକାକୁ ସାମଗ୍ରୀ ପଠାଇବାକୁ ଯୋଜନା କରୁଛନ୍ତି, ସେମାନେ ଗ୍ରାହକଙ୍କ ନିକଟରୁ ନିର୍ଦ୍ଧାରିତ ଶୁଳ୍କ ଆଦାୟ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ସମ୍ବଲପୁରରେ ହେବ ଓୟୁଏଟିର ଆଉ ଏକ କ୍ୟାମ୍ପସ। ଏନେଇ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଘୋଷଣା କରିଛନ୍ତି। ସେଠାକୁ ଖୁବ୍ ଶୀଘ୍ର ଏକ ଟିମ୍ ପରିଦର୍ଶନ କରିବାକୁ ଯିବେ। ମୟୂରଭଞ୍ଜ, ବ୍ରହ୍ମପୁରରେ ବି କୃଷି କଲେଜ ଖୋଲାଯିବ। ସୋନପୁରରେ ମତ୍ସ୍ୟ ଓ ପଶୁ ସମ୍ପଦ କଲେଜ ହେବ ବୋଲି କହିଛନ୍ତି କନକବର୍ଦ୍ଧନ ସିଂହଦେଓ। ପରବର୍ତ୍ତୀ ଖବର, 48 ଘଣ୍ଟା ଭିତରେ ପ୍ରବଳ ବର୍ଷା ପବନ। ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଜାରି ରହିଛି। ଆସନ୍ତା 48 ଘଣ୍ଟାରେ ଏହା ଘନୀଭୂତ ହେବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯିବା ସହ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅମର ଶତପଥୀଙ୍କ ବିସ୍ଫୋରକ ବୟାନ। ବରିଷ୍ଠ ରାଜନେତା ତଥା ଅମର ଶତପଥୀ ରବିବାର ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ସେ କହିଛନ୍ତି ଯେ ବଡ଼ଚଣା ବିଜେଡିକୁ ଭାଙ୍ଗିବା ପ୍ରକ୍ରିୟା ଭୁବନେଶ୍ୱରରୁ ହିଁ ଆରମ୍ଭ ହୋଇଥିଲା। କର୍ମୀ ସେତେବେଳେ ଦଳ ଛାଡ଼ିଥାନ୍ତି ଯେତେବେଳେ ନେତୃତ୍ୱ ଉପରେ ଅନାସ୍ଥା ଆସେ ବା ଭରସା ପାଏ ନାହିଁ। କର୍ମୀ ଦଳ ଛାଡ଼ିବା ଏକ ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ବିଜେଡି ହିଁ ଦାୟୀ ବୋଲି ଅମର କହିଛନ୍ତି। ସେ ଆହୁରି ମଧ୍ୟ କେବଳ ବଡ଼ଚଣା ନୁହେଁ, ରାଜ୍ୟର ସବୁ ସ୍ଥାନରେ ବିଜେଡି ଭୁଶୁଡ଼ି ପଡ଼ିଲାଣି। ବଡ଼ଚଣାରେ ଆମେ ଦଳକୁ ସଂଗଠିତ କରି ରଖିଥିଲୁ ବୋଲି ସେ ଜୋର ଧରି କହିଛନ୍ତି। ପରବର୍ତ୍ତୀ ଖବର, ପାର୍କିଂରୁ ତଳକୁ ଖସିଲା ବୋଲେରୋ। ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭଲ କାର ପାର୍କିଂରୁ ତଳକୁ ଖସି ପଡ଼ିଛି ଏକ ବୋଲେରୋ। ଭାରସାମ୍ୟ ହରାଇ OD01 AC 3946 ନମ୍ବର ବିଶିଷ୍ଟ ବୋଲେରୋଟି ଗୋଟିଏ ମହଲାରୁ ତଳକୁ ଖସି ପଡ଼ିଛି। ଫଳରେ ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପୁରୀ ହସ୍ପିଟାଲକୁ ଭର୍ତ୍ତି କରିଛନ୍ତି। ତେବେ ଗୁରୁତର ଥିବା ଡ୍ରାଇଭର ଜଣକ ଭଦ୍ରକ, ବାଲେଶ୍ୱର ସଞ୍ଜୟ ସେଠୀ। ପରବର୍ତ୍ତୀ ଖବର, ହୀରାକୁଦର ଆଉ 4ଟି ଗେଟ୍ ଖୋଲିଲା। ଲଘୁଚାପକୁ ଦୃଷ୍ଟିରେ ରଖି ରୁଲ କଭର ନିୟମ ଅନୁସାରେ ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ନିୟନ୍ତ୍ରଣ ଓ ସୁପରିଚାଳନା ପାଇଁ ଆଗୁଆ ବ୍ୟବସ୍ଥା ସ୍ୱରୂପ ଅତିରିକ୍ତ ବନ୍ୟାଜଳ ନିଷ୍କାସନ ପ୍ରକ୍ରିୟା ଶନିବାରଠାରୁ ଆରମ୍ଭ ହୋଇଛି।
ଫଳରେ ପ୍ରଥମ ଶନିବାର 8ଟି ସୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ରବିବାର ପୂର୍ବାହ୍ନରେ ପୁଣି 4ଟି ସୁଇସ୍ ଗେଟ୍ ଖୋଲାଯାଇ ମୋଟ 12ଟି ସୁଇସ୍ ଗେଟ୍ ଜରିଆରେ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର ଭୁବନେଶ୍ୱର ସବୁ ସ୍ଥାନରୁ ହଟିବ ଜବତ ଗାଡ଼ି। ଭୁବନେଶ୍ୱର ସବୁ ସ୍ଥାନରୁ ଜବତ ଅବୈଧ ଓ ଅଚଳ ଗାଡ଼ି ହଟିବ। ଭୁବନେଶ୍ୱର ମହାନିଗମ ମେୟର ସୁଲୋଚନା ଦାସ ଏହି ସୂଚନା ଦେଇଛନ୍ତି। ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ, ରାଜସ୍ୱ ବଢ଼ିବ ବୋଲି ସେ କହିଛନ୍ତି। ଏନେଇ ପୋଲିସ କମିଶନରଙ୍କୁ ଭୁବନେଶ୍ୱର ମହାନଗମ ଚିଠି କରିବା। ପରବର୍ତ୍ତୀ ଖବର ଘରେ ବସି ପାଇପାରିବେ ବାଲ୍ ଆଧାର। ଭାରତରେ ଶିଶୁମାନଙ୍କ ପାଇଁ ଆଧାର କାର୍ଡ ନିର୍ମାଣ ଏବେ ପୂର୍ବାପେକ୍ଷା ଅଧିକ ସହଜ ହୋଇଯାଇଛି। UIDAI ଦ୍ୱାରା ବାଲ୍ ଆଧାର କାର୍ଡ ସୁବିଧା ଆରମ୍ଭ କରାଯାଇଛି, ଯାହା ନୀଳ ରଙ୍ଗରେ ଉପଲବ୍ଧ। ଏହି କାର୍ଡ ନିର୍ମାଣ ପାଇଁ ଅଭିଭାବକଙ୍କୁ ଛୋଟ ଶିଶୁଙ୍କୁ ଆଧାର କେନ୍ଦ୍ରକୁ ନେବା କଷ୍ଟ କରିବାକୁ ପଡ଼ିବ ନାହିଁ। ଏବେ ଅଧିକାରୀମାନେ ଘରକୁ ଆସି ଶିଶୁର ଆଧାର କାର୍ଡ ତିଆରି କରିବେ, ଯାହାଦ୍ୱାରା ପରିଚୟ ଓ ସରକାରୀ ସୁବିଧା ପ୍ରାପ୍ତି ଅଧିକ ସହଜ ହେବ। ପରବର୍ତ୍ତୀ ଖବର ସଫଳ ହେଲା ପରୀକ୍ଷଣ କଲା DRDO। ଭାରତୀୟ ସେନାକୁ ମିଳିଲା ନୂଆ ଶକ୍ତି। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ DRDO ପକ୍ଷରୁ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମ ବା ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ବ୍ୟବସ୍ଥାର ସଫଳ ପରୀକ୍ଷଣ କରାଯାଇଛି। ଶନିବାର ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହାର ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବର ଅବସର ନେଲେ ଚେତେଶ୍ୱର ପୂଜାରା। ଭାରତୀୟ କ୍ରିକେଟର ଚେତେଶ୍ୱର ପୂଜାରା କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଭାରତୀୟ ଜର୍ସି ପିନ୍ଧିବା, ଜାତୀୟ ସଙ୍ଗୀତ ଗାଇବା ଏବଂ ପଡ଼ିଆରେ ପାଦ ଦେବା ସମୟରେ ପ୍ରତ୍ୟେକ ଥର ମୋର ସର୍ବୋତ୍ତମ ଦେବାକୁ ଚେଷ୍ଟା କରିବା, ଏହି ଜିନିଷଗୁଡ଼ିକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ପ୍ରତ୍ୟେକ ଭଲ ଜିନିଷର ଅନ୍ତ ହେବାକୁ ପଡ଼ିବ। ମୁଁ ଭାରତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ପୂଜାରା ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ମୋ ବାପା ମାଙ୍କ ସହିତ ରାଜକୋଟର ଏକ ଛୋଟ ସହରରୁ ଜଣେ ଛୋଟ ପିଲା ଭାବେ ମୁଁ ତାରକାମାନଙ୍କ ପାଇଁ ଲକ୍ଷ୍ୟ ରଖିଥିଲି। ଏବେ ଭାରତୀୟ କ୍ରିକେଟ ଦଳର ଅଂଶ ହେବାର ସ୍ୱପ୍ନ ଦେଖିଥିଲି। ସେତେବେଳେ ମୁଁ କଳ୍ପନା କରିନଥିଲି ଯେ ଏହି ଖେଳ ମୋତେ ଏତେ କିଛି ଦେବ। ଅମୂଲ୍ୟ ସୁଯୋଗ, ଅଭିଜ୍ଞତା, ଉଦ୍ଦେଶ୍ୟର ପ୍ରେମ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବେ ମୋ ରାଜ୍ୟ ଏବଂ ମୋ ମହାରାଷ୍ଟ୍ରକୁ ପ୍ରତିନିଧି କରିବା ସୁଯୋଗ ପାଇଛି। ପରବର୍ତ୍ତୀ ଖବର ଦୁବାଇ ଯିବ ଟିମ୍ ଇଣ୍ଡିଆ। ଆଉ କିଛି ଦିନ ପରେ ଆରମ୍ଭ ହେବ 2025 ଏସିଆ କପ୍। BCCI ଟିମ୍ ଘୋଷଣା କରିସାରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ଶୁଭମନ ଗିଲଙ୍କୁ ଦଳର ଉପ-ଅଧିନାୟକ ମଧ୍ୟ ଦାୟିତ୍ୱ ମିଳିଛି। ଏଥର ଏସିଆ କପ୍ T20 ଫର୍ମାଟରେ ହେବ। ସେପ୍ଟେମ୍ବର 9 ତାରିଖରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବୁଧାବି ଏବଂ ଦୁବାଇରେ ଖେଳାଯିବ ମ୍ୟାଚ୍। BCCI ମଙ୍ଗଳବାର ଦିନ ଟୁର୍ଣ୍ଣାମେଣ୍ଟ ପାଇଁ ଏକ 15 ଜଣିଆ ଦଳ ଘୋଷଣା କରିଛି। ଏଥର ଏସିଆ କପ୍ ମୋଟ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି ସମସ୍ତ ଦଳକୁ 2ଟି ଗ୍ରୁପରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର ସନ୍ନ୍ୟାସୀ ନେଇପାରନ୍ତି ରୋହିତ ବିରାଟ। କ୍ରିକେଟ ଆଉ ଦେଖିବାକୁ ମିଳିବନି ରୋକଙ୍କ ଯୋଡ଼ି। ଅଷ୍ଟ୍ରେଲିଆ ଟୁର୍ ହୋଇପାରେ ଶେଷ ଦିନିକିଆ। ବିରାଟ କୋହଲି ଏବଂ ରୋହିତ ଶର୍ମା ପ୍ରଥମେ T20ରୁ ଅଲବିଦା କହିବା ପରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏକମାତ୍ର ଫର୍ମାଟ ବେଳେ କେବଳ ୱାନଡେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି ଉଭୟ। ଏହି ଦୁଇ ବରିଷ୍ଠ ଖେଳାଳିଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି BCCI ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଭାରତର ଦୁଇ ଷ୍ଟାର ଖେଳାଳିଙ୍କ ବିରାଟ କୋହଲି ଓ ରୋହିତ ଶର୍ମା 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଉଭୟ ଟେଷ୍ଟ ଓ T20ରୁ ଅବସର ନେଇସାରିଛନ୍ତି।